ଭାରତର ସବୁଠାରୁ ପ୍ରିୟ ଯାନବାହନ କମ୍ପାନୀ ଟାଟାକୁ ଆପଣ ଭାରତର ଟେସ୍ଲା ମଧ୍ୟ କହିପାରିବେ। ଗତ କିଛି ଦିନ ମଧ୍ୟରେ ଟାଟା ମୋଟର୍ସ ତରଫରୁ 1ରୁ ଅଧିକ ଲଙ୍ଗ୍ ରେଞ୍ଜ ଇଲେକ୍ଟ୍ରିକ୍ ଗାଡ଼ି ଲଞ୍ଚ କରାଯାଇଛି, ଯାହା ମଧ୍ୟରୁ ଟାଟା କର୍ଭ, ଟାଟା ଅଭିନ୍ୟା, ଟାଟା ଟାଇଗର, ଟାଟା ଏସ୍ ଇଭି ମଧ୍ୟ ଲଞ୍ଚ ହୋଇଛି। ଏବେ ଟାଟା ନିଜର ପୁରୁଣା ଇଲେକ୍ଟ୍ରିକ୍ ଗାଡ଼ି ଯାହା ଟାଟା ଆଗରୁ ଲଞ୍ଚ କରିଥିଲା, ଯାହା ହେଉଛି ନେକ୍ସନ୍ର ମ୍ୟାକ୍ସ ଭର୍ସନ୍ ଏବେ ଟାଟା ଲଞ୍ଚ କରିବା ପାଇଁ ଯାଉଛି। ଏହି ଗାଡ଼ିର ବହୁତ ନ୍ୟୁ ଫିଚର ସବୁ ଏଡ୍ କରାଯିବା ସହିତ ଏହାର ରେଞ୍ଜରେ ମଧ୍ୟ ବହୁତ ପରିବର୍ତ୍ତନ ହୋଇଛି। ଏବେ ଏହି ଗାଡ଼ିର ଯେଉଁ ରେଞ୍ଜ ଅଛି ତାହା 437 ପର୍ଯ୍ୟନ୍ତ ରହିବ। ସବୁଠାରୁ ଖାସ୍ କଥା ହେଲା ଯେ ନେକ୍ସନ୍ ଇଭି ଟେଷ୍ଟିଂରେ ବିଶ୍ୱର ଯେତେ ଇଭି କମ୍ପାନୀ ଅଛି ତା ତୁଳନାରେ 10%ରୁ ଅଧିକ ଆଡ଼ଭାନ୍ସ ଏବଂ ଶକ୍ତିଶାଳୀ ଗାଡ଼ି ଅଟେ। କମ୍ପାନୀ ଅନୁସାରେ ଏଠି ଲମ୍ବା ରେଞ୍ଜ ପାଇଁ ବଡ଼ ବ୍ୟାଟେରୀ ମଧ୍ୟ ଇନଷ୍ଟଲ୍ କରାଯାଇଛି, ଯେଉଁଠି ପୁରୁଣା ନେକ୍ସନ୍ରେ 33.3 କିଲୋୱାଟ୍ ଆୱାରର ବ୍ୟାଟେରୀ ଇନଷ୍ଟଲ୍ କରାଯାଇଥିଲା, ସେଠାରେ ନୂଆ ନେକ୍ସନ୍ ଇଭିରେ 44.5ର ବ୍ୟାଟେରୀ ବ୍ୟବହାର କରାଯାଇଛି। ଟାଟା କହିବା ଅନୁସାରେ ଇଭି ବ୍ୟବହାର କରାଯାଉଥିବା ପରମାନେଣ୍ଟ ମ୍ୟାଗ୍ନେଟ୍ ସିଙ୍କ୍ରୋନିୟସ୍ ଏସି ମୋଟର ଏଠାରେ ବ୍ୟବହାର କରାଯାଇଛି। ଡ୍ରାଇଭିଂ ମୋଡ୍ ବିଷୟରେ କହିବାକୁ ଗଲେ ଏଠାରେ ସିଟି, ସ୍ପୋର୍ଟସ୍ ଏବଂ ଇକୋ ମୋଡ୍ ଆପଣ ବ୍ୟବହାର କରିପାରିବେ। ଆଉ ଏସବୁ ପାଇଁ 44 କିଲୋୱାଟ୍ର ବ୍ୟାଟେରୀ ମଧ୍ୟ ଏଠାରେ ବ୍ୟବହାର କରାଯାଇଛି, ଯାହାକି ଏକ ହାଇ ଡେନ୍ସିଟି ବାଲା ବ୍ୟାଟେରୀ। ଏହି କାରକୁ ଆହୁରି ଅତ୍ୟାଧୁନିକ କରିବା ପାଇଁ ଏଥିରେ ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ୍ ବ୍ୟବହାର କରାଯାଇଛି, ଯାହା କାରଣରୁ ଏହାର ରେଞ୍ଜରେ ପରିବର୍ତ୍ତନ ମଧ୍ୟ ହୋଇଛି। ଚାର୍ଜିଂ କଥା କହିବାକୁ ଗଲେ ଏହା ରେଗୁଲାର ଚାର୍ଜିଂ ପାଇଁ 15 ଘଣ୍ଟା ସମୟ ନେଉଥିବା ବେଳେ ଫାଷ୍ଟ ଚାର୍ଜିଂ ପାଇଁ 50 କିଲୋୱାଟ୍ର DC ଫାଷ୍ଟ ଚାର୍ଜର ମଧ୍ୟ ଏଠାରେ ଦିଆଯାଇଛି, ଯାହା ଫୁଲ୍ ଚାର୍ଜ କରିବା ପାଇଁ 56 ମିନିଟ୍ର ସମୟ ନିଏ, ଯାହା ଆପଣଙ୍କୁ ଥରେ ଚାର୍ଜ କଲେ ଆପଣ 56 ମିନିଟ୍ରେ 437 କିଲୋମିଟରର ଲମ୍ବା ରେଞ୍ଜ ମଧ୍ୟ ପାଇପାରିବେ। ଏହି କାରରେ DC ସଙ୍ଗେ ସଙ୍ଗେ AC ଚାର୍ଜର ବି ବ୍ୟବହାର କରାଯାଇଛି। ଟାଟା ଅନୁଯାୟୀ ଏହି କାରର ଦାମ 17ରୁ 20 ଲକ୍ଷ ପର୍ଯ୍ୟନ୍ତ ରହିବ। ଏହା ଆଗରୁ ଟାଟା ଅଭିନ୍ୟା କାରକୁ ଲଞ୍ଚ କରିଥିଲା, ଯାହା ଭିତରେ ସବୁଠାରୁ ଅଧିକ ଫାଷ୍ଟ ଚାର୍ଜିଂର ଫିଚର ମଧ୍ୟ ଦିଆଯାଇଛି, ଯାହାକି ଆପଣ 30 ମିନିଟ୍ ଚାର୍ଜ କରି 500 କିଲୋମିଟର ଏହାକୁ ଚଳାଇ ପାରିବେ। କିନ୍ତୁ ଟାଟା କାର ଆଉ ଅଭିନ୍ୟାକୁ 2025ରେ ଲଞ୍ଚ କରାଯିବ। ତା ପୂର୍ବରୁ ଟାଟା ଭାରତରେ 3ଟି ନୂଆ ମ୍ୟାନୁଫ୍ୟାକ୍ଚରିଂ ଉପରେ କାମ କରୁଛି। ଏହା ଅର୍ଥ 3ଟି ନୂଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି କରିବ ଟାଟା, ଯେଉଁଠାରେ ଏହିସବୁ ଇଭି ଗାଡ଼ି ତିଆରି କରାଯିବ। ତା ସହିତ ଟାଟା ଫୋର୍ଡର ଗୁଜରାତ ୟୁନିଟ୍ରେ କାମ କରିବା ମଧ୍ୟ ଆରମ୍ଭ କରିଦେଇଛି, ଯେଉଁଠାରେ ସେମିକଣ୍ଡକ୍ଟର, ଇଲେକ୍ଟ୍ରୋନିକ୍ସ ଆଉ ବ୍ୟାଟେରୀ ତିଆରି କରିବା ପାଇଁ ବ୍ୟବହାର କରାଯିବ। ଦୁନିଆର କିଛି ବଡ଼ ବଡ଼ କମ୍ପାନୀ ଚିପ୍ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଥିବା ବେଳେ ଦେଶର ଅଟୋମୋବାଇଲ କମ୍ପାନୀ ଏହା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ନିଜ ବ୍ୟବହାର କରିବା ପାଇଁ ତିଆରି କରିବା ସହିତ ଏମାନେ ବିଦେଶକୁ ମଧ୍ୟ ଏହା ସପ୍ଲାଇ କରିପାରିବେ। ଟାଟା ତରଫରୁ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ଆପଣଙ୍କୁ ଏହା ବିଷୟରେ କ'ଣ ଲାଗୁଛି କମେଣ୍ଟ କରି ଆମକୁ ଜଣାନ୍ତୁ।